तो हे गाइस जय जगन्नाथ विजय घोष ब्लॉग स्वागत करछि। बर्तमान आमे लोकेशन ऊपर तो जाइथिलु भाई गोटे भाईटा हमକୁ देखा ହେଇଗଲା। ବର୍ତ୍ତମାନ ତାକୁ କିଛି ପଚାରା ପଚାରି କଲୁ ଭାଇ କୋଉଠି କଣ ବାହାରେ ଭାଇ ସେ ଏରିଆଟା ଆଗ ପୁରା ଖତରନାକ ସିନ୍ ଫେରେ ବାଟଟା ହଣ୍ଟେଡ ଫେରେ ଏରିଆଟା ଆଗ ହଣ୍ଟେଡ ପୁରା ଖତରନାକ ସିନ୍ ଭାଇ ବଢିଆ ବଢିଆ ବ୍ଲଗ ଆସୁଛି। ଆଉ ପ୍ଲିଜ ଟିକେ ସବସ୍କ୍ରାଇବ କର ବିଜୟ ଘୋଷ ବ୍ଲଗକୁ। ଆଉ ଭାଇ କଣ କହିଲେ କଣ ନାହିଁ ଷ୍ଟୋରି ଶୁଣ ଆଉ ବ୍ଲଗ ଦେଖ ଚାଲ ବ୍ଲଗ ଟିକେ ଡେରିକି ଆସିବ ଟିକେ ମାନେ ଟିକେ ଦେହ ଖରାପକୁ ଆଉ 5-6 ଦିନ ପରେ ବ୍ଲଗ ଆସିବ ଦେଖାଯାଏ ବ୍ଲଗ କ୍ୟାମ୍ପ ଭିଡ଼ିଓ ଖତରନାକ ଆସିବା ଯାଉଛି ଚ୍ୟାନେଲ ସବସ୍କ୍ରାଇବ এইটি গোটে এই সিধারে গোটে খଜুରୀ ଗଛ ଅଛି। ସେ ଖଜୁରୀ ଗଛରେ ମାଛ ରହୁଛି। ତୁ ଜାଣିଛୁ ତ ସୋଦୁଛ କୁଆଡେ ପାଖକୁ ନ ଆସିବ ନା କଣ? ଆଉ ନହେଲେ ତମ ଭିତରେ ପଶିଯିବ ଗୋଟାକୁ ଆଉ ଫସିଗଲେ ଖରାପ ହେଇଯିବ। ତୁ କଣ କହିବୁ କହିବ ହଇରାଣଟା କରିବ ତ ହଇରାଣ କରିବ ମୁଣ୍ଡ ଖରାପ କଥା ଜାଣିଲୁ ସାମ୍ନା ଖାଲି ଆଉଛି ନା ଭୂତ କଥା। ଗାଈ ଆମେ ଗାଡି ବୁଲି ବୁଲିକା ଯାଉଛୁ ଆସେ ବସି ପେଲି ପେଲିକା ଯାହା ହଉଛି ଗାଡି ଚାଲି ଚାଲିକା ଏରାକର ଏକ୍ସପ୍ରେସ ମାନେ ଏରା ହଣ୍ଟେଡ ରୋଡ ଖାମ୍ବା କାଲେ ହବନି ଗାଡି। ଇଏ ଆମର ପୁରା ହଣ୍ଟେଡ ମାନଙ୍କ ମାଷ୍ଟର। ଇଏ ଯୁଆଡେ ଯିବ ସେ ଭୂତ ହିଁ ସିଆଡେ ଯିବ ନା ସତରେ ୟା ପାଖରେ ଗୋଟେ ମାନେ ରହୁଛି ମାନେ ଜଣ ଜଣଙ୍କ ଲୋକଙ୍କ ପାଖରେ ଥାଏ କିଛି ଯାହା ପଛରେ ଭୂତ ହିଁ ଆସେ। କଣ ହେଇଛି ଫିଲ୍ ତ ହବ ଆଉ ଭୂତ ଦେଖାଦେବେ କି ଏମିତି ହୁଁ କି ନେଲା ତାପରେ ତମ ବସ ତମେ ଗଲା ପଡୁଛ ହଁ କଲା ଆଗେ ଏଠିକି ଅଛି ହଁ କରିବ ସେଇଟା କିଛି ଲାଗିଲା ସେଇଟା ଏତେ କିଛି ଲାଗିଲା ଏଇ ଜାଗାଟା ଟିକେ ଲାଗୁଛି ମାନେ ଏଇ ଜାଗାରେ ରିଆକ୍ସନ କିଛି ମୁଁ ପଛରେ ଆଇଲା ଭଳିଆ ଗୋଟେ ଖାଉଛି। ଖାଇବୁ ରେ ଆଖୁ ଶୁଣୁନୁ ଚୋର ପଛରେ ଗୋଟେ ଆଇଲା ଭଳିଆ ଗୋଟେ ଛାଇ ଜଣା ପଡୁଛି। ଆଇ କହିଲେ ଅନାନି ମୁଁ ଅନେଇଥାନ୍ତି ପଛୁ ନାଇଁ କ୍ୟାମେରା ବୁଲେଇଲୁ ତ କ୍ୟାମେରା ଏପଟୁ ବାବୁଆ କ୍ୟାମେରା ଆସିବେ କି କ୍ୟାମେରା ବୁଲେଇଛି ସବୁ ବୁଲେଇଛି କିନ୍ତୁ ଜାଗାଟା ବେଶୀ ଅଣ୍ଟେଡ୍ ଅଛି। ଆଉ ଥରେ କ୍ୟାମ୍ପ ପକେଇବା କଣ କହୁଛ? ଯେମିତି ଏଇଟା କନ୍ଧମସାନେ ଥଟେ ଯାଇକି ଆଉଥରେ କ୍ୟାମ୍ପ ପକେଇ ଆଉଥରେ ଖେଳ ହେଇଥିଲା। ନାଇଁ କ୍ୟାମ୍ପ ପଡିନଥିଲା ଏଠି ଖେଳ ହେଇଥିଲା ନା ଆଉଥରେ ଭଲରେ ଭିଜିଟ୍ କରାହେଇଥିଲା ପୁଣି 5ଟା ରାତିରେ ଯାଇକି କଉଡି କି ସିନ୍ଦୁର ଖେଳ ତୁ ଯାଇନଥିଲା ଆମେ ଦି ଜଣ ଯାଇଥିଲେ ମୁଁ ଇଏ ତାପରେ ଯାଇନଥିଲା କି ଏବେ ରାତି କେତେଟା ହେଲା 9ଟା ମୁଁ ଯାଇଛି କି ମଶାନ ଟିକେ 9ଟା 13 ଏବେ ବର୍ତ୍ତମାନ କହୁଛି ଏବେ 9ଟା 13 ହେଇଛି ତଥାପି ହେଇଛି ବହୁତ ଘଣ୍ଟେ ଜଣା ପଡିବ ମାନେ ରିଆକ୍ସନ ଦଉଛି ରିଆକ୍ସନ ପୁଣି ଇଏ କହିଲା କି କଣ ଗୋଟେ ପଡୁଛି ହେଇତ ସେ କିଛି ପଡୁନାହିଁ ତାପରେ ଡାଲୋଗ ନା ଗୋଟେ ପଇଲା ଦେଖୁଛୁ ମୁଁ ମୁହଁ କଣ ନଉନୁ ଝାଳ ମୁଁ କୋଉ ବ୍ଲକରେ ଝାଳ ବାହାରିବ ବ୍ଲକ ମୁଁ ଏତେ ବ୍ଲକ ଯାଇଛି ମୋ ବ୍ଲକରେ ଏତେ ବ୍ଲକ ଯାଇଛି ରିଆକ୍ସନ ଆସିନି କିଛି ଏଇ ବ୍ଲକରେ ରିଆକ୍ସନ ଆଇଲା କିନ୍ତୁ ଗୁଣ୍ଡୁରା ବାରି ଭଳିଆ ବ୍ଲକ ବୁଲିକି ଆଉଛି କିଛି ଲାଗିଲାନି ଏଇ ବ୍ଲକଟା ଗୁଣ୍ଡୁରାରେ କଣ ଅଛି କି ଭାଇ ମାନେ ଆପଣମାନେ ବ୍ଲଗ ଦେଖନ୍ତୁ ଭାଇ କହିଲେ ଭାଇ ମୋର ମୁହଁ ଆଣିବେ ନାହିଁ ହେଲା ମୁଁ କହିଲି ହଉ ଠିକ ଅଛି ଭାଇ ଯାହା କହନ୍ତି ପୁରା ରିଏଲ କଥା କହନ୍ତି ସତ କଥା ଭାଇ ମାନେ ପୁରା ଆମ ଦେହ ପୁରା ଶୀତେଇ ପଡ଼ିଥାଏ ସେ ଟାଇମରେ ଭାଇ ତାଙ୍କ ମୁହଁ ଫେସ୍ ଫେଲ୍ ଦେଖେଇଲୁନୁ ଆଉ ଯାହା ଭାଇଟା ଟିକେ ଶୁଣନ୍ତୁ ଆଉ ମୁଁ ତାଙ୍କର ଘୁରେଇ ଦେଇଛି ଯାହା ଶୁଣିବା କଥା ଶୁଣନ୍ତୁ ଭାଇ ମାନେ ସମସ୍ତେ ଦେଖନ୍ତୁ ସେଇ ଆଗରେ ଏଇଠି ଯୋଉଠି ହଉ ଗଳି ପଡ଼ିବୁ ତମର ଏଇ ଯୋଉ ତମର ଏଇ ଗାଁ ନା କି ତମର ଜଣେ ମତେ କହିଥିଲା କି ଏଇ ଜାଗାରେ ଗୋଟେ ବାହାରୁଛି ଶଙ୍କା ବହି ଗୋଟେ ମଶାନ ଥିଲା ଟିକେ ଟିକେ ତମେ ଏଠି କହିଦିଅ ନହେଲେ ଏଠି କହିଦିଅ ଲାଇଟ୍ ପାଖରେ ହେଲେ କୁହ ଲାଇଟ୍ ନୁହଁ ନାଇଁ ଶୁଣ ଲାଇଟ୍ ଲାଇଟ୍ ପକେଇ କୋଉ ଜାଗାଟା ଲାଇଟ୍ ଧରୁଛୁ ଜାଣି ଲାଇଟ୍ ଏମିତି ଆସୁଛି ହଁ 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 ଏଇବାର ଅଛ କେତେଟା ବେଳକୁ ଆସିବ ଏଠି ଗୋଟେ ଦେବୀ ରହୁଛି ମୁଁ ଦେବୀଟା ରହୁଛି ସେ ସନ୍ଧ୍ୟା ପରେ ବାହାରୁଛି ଫୁଲ ସୁନ୍ଦର ନା କଣ ଗୋଟେ ଏମିତି କହନ୍ତି ମୁଁ ତ ଦେବୀରେ ତ କହନ୍ତି ଆଉ କାହିଁକିନା ଏଠି ଶାଳ ଘଟା ହେଇଠି ନା କି ସାଙ୍ଗ ସଦାବେଳେ କହେ ଶାଳ ଘଟା ଭଙ୍ଗା ହେଇଛି ହଁ ଦେଖିଛୁ ଆମେ ଏଠି ନୋଟିସ୍ କରିକି ଆଣିବୁ ଏଠି କଣ ହଉଛି କହିଲେ ସେଠିକିନା ତାଙ୍କ ଯଦି ଏଠି ଆଖୁ ପୋଡ଼ାପୋଡ଼ି କରିଥିବେ ରାତିରେ ଶୋଇଥିବେ ମାନେ ଟିକାଟା ଫୋପାଡ଼ିବ କିନ୍ତୁ ନ ବାଜିଲେ ଦୁଲୁକୁ ନ ପଡ଼ିବ
ବାଜିବନି କିନ୍ତୁ ଲୁକିନା ପଡିବ ଟେକାଟା ଫୋପାଡେ ଜୋରସେ କିନ୍ତୁ ସାଉଣ୍ଡ ବହୁତ କରେ ବାକି ମଶାନଟା ଅଛି ମଶାଣି ସେପଟେ ମଶାଣି ପଟେ ନ୍ୟୁଜ୍ କହିପାରିବେ ଏଇଟା ତମ ଆମ ଗାଁରେ ମୋର ମନେ ପଡୁନି ମାସ 2 ମାସ ହେଇଗଲାଣି ସେ କହୁଥିଲେ କି ସେ ମଶାଣି ଗୋଟେ ରହୁଛି ଆଜି ଆମେ ଫିଲ୍ କରିତେ ବି ଯାଇଥିଲୁ ସେଠିକି 15 ଅଧଘଣ୍ଟେ ରହିଲୁ ସେତିକି ଆମେ ସେପଟୁ ଯେତେବେଳେ କୋଉଠି ଗଲେ ସେ ଯୋଉ ରୋଡଟା ବନ୍ଧଟା ସେପଟେ ଆସିଲା ବେଳେ ଯୋଉ ନୂତନ ପଟୁ ମାଳବନ୍ଧ ମାଳବନ୍ଧ ପଟେ ସେପଟେ ଆମେ କହିଲୁ କିଛି ଗୋଟେ ହୁଁ ଗଲା ଆମେ କହିଲୁ ତାକୁ କହିଲେ କି ହଁ ହଁ ମତେ ଆମକୁ ଯେତିକି ସୁଗା ହେଇଛି ସେତିକି ଆମକୁ ସୁଗା ହେଇଛି ହେଇକି ଆମେ ଯେତେବେଳେ ଲାଇଟ୍ ବନ୍ଦ କରିଲୁ ଅଲଗା ଲାଇଟ୍ ପକେଇଲୁ ସେମାନେ ଆମ ଗାଁରେ ଯାହା ଭୂତ ଫୁତ ଛଡ଼ା ଛଡ଼ି କରୁଛନ୍ତି ସେଇପଟେ ପାଖାପାଖି ଛାଡ଼ି ଦେଇକି ପଳଉଛନ୍ତି ମାନେ ଯେତେ ସବୁ ଭୂତ ଛାଡ ଛାଡି ଏଇ ପାଖରେ ହିଁ ଛାଡି ଦଉଛନ୍ତି ଭୂତଟା ଆଣିକି ଏଇଠି ଛାଡି ଦଉଛନ୍ତି ଏପଟେ ଛାଡ଼ି ଦେଇକିରି ଆମେ ବି ଯୋଉ ଆସିଲୁ ଲାଗିଲା ଆମର ଚାଲିଲା ବେଳେ କି ଆସିଲା ବେଳେ ବି ଲାଗୁଥିଲା ଆମେ ଏବେ ଲାଷ୍ଟ ପଛରେ ଆସିଲୁ ମାନେ ଚାଲି ଚାଲିକା ଧୀରେ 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 ପଛ ଖଣ୍ଡକୁ ଆଉ ରିଟର୍ନ ଯେତେ କଲୁଣି ଯଦି ରିଟର୍ନ ନ କରିଥାନ୍ତୁ ଯଦି ବୁଲିଥାନ୍ତୁ ପଛକୁ ଅନେଇଥାନ୍ତୁ ଏଇ ଜାଗାଟା କିନ୍ତୁ କିଛି ଆକ୍ଟିଭିଟି ଆଉ ତମ ଗାଁରେ ଗୋଟେ ଥିଲା ଯୋଉ ଖଜୁରୀ ଗଛ ତା ନାଁଟା ମନେ ପଡୁନି ମୁହଁର ଘର ଆରେ ଆମ୍ବ ଭାଙ୍ଗୁଛନ୍ତି ରେ ଇଏରେ ଆମ୍ବ କରୁଛନ୍ତି ହଉ ଦେଖିକି ଜାଣିଛ ଠିକ ଅଛି ଏବେ ଥ୍ୟାଙ୍କ ୟୁ ଚାଲ କିଛି ଆକ୍ଟିଭିଟି ହୁଏନି କି କହିଲେ ଏବେ ଏଇଟା କଣ ଶଙ୍ଖଟା କି ପକେଇ ଦେଇ ଖାଉଛି ତାହେଲେ ଦେବୀ ମୁଁ ବି ଜାଣିଛି ଦେବି କି କଣ ମୁଁ ଜାଣିପାରୁନି ସେଟା ମାନେ ଏଠି ଏମିତି ଆକ୍ଟିଭିଟି ହେଇଥିଲା ଆମର ଜଣେ ଯୋଉ ଏ ବାଧ୍ୟ ଅଛି ଚିଠା କରି ଯାହା କହିଲେ ମୁଁ ଯେତିକି ହେଲି ଏଇ ଜାଗାରେ ମାନେ ଗୁଣିଆ ଯେତିକି ସବୁ ଯାହା ତୋର ଭୂତ ଲାଗୁଛି ମାନେ ଠାକୁର ଲାଗେ ଏଇ ଜାଗାରେ ହିଁ ଛାଡି ଦଉଛନ୍ତି ଆଜି ମଙ୍ଗଳା ଠାକୁର ମାନେ ଆସେ ହଁ ଛାଡି ଦଉଛନ୍ତି ଆଉ ଏଇ ଯୋଉ ହେଇଗଲା ବର ଯେ ଆମ ଗାଁ ଠେଇ ନୁହଁ କି ଶୁଣୁ ଆମ ଗାଁ ଠେ ଯୋଉ ବାହାରିକା ଛାଡିବେ ମାନେ ସେ ଗଛରୁ ହାଣି ଦିଅନ୍ତି ପୁରା ତାକୁ ବରଜ ହେଇଠି ରହେ ଗାଡି ରଖୁ ରଖୁ ଲାଇଟ୍ ଟା ମାରି ପକଉ ହେଇଠି ଦେଖେଇ ଦେଇଛି ନା ନାଇଁ ବ୍ଲଗ ପଡୁଛି ଗୋଟେ ଆଉ 2 ଦିନ ପରେ କାଲି ପରଦିନ ଆମେ ଆସିବୁ ଏଠି କ୍ୟାମ୍ପ କାଲି ତ ଆସ ଏଇଠି ବସିବ ଏଇଠି କ୍ୟାମ୍ପ ପଡିବ ଏଇଠିକିନା କ୍ୟାମ୍ପ ପଡିବ ଏଇ ଜାଗାରେ ଭିଜିଟ୍ କରିବ ଯାଇକି ଯାଉ ଏଇ ଟୋକା ସଦା ତାଙ୍କର ସବୁଥିରେ ଜଗିକି ନେଇଯିବନି ଗୁଡ଼ ଫୁଳ ଏଠୁ ବଡ ଟଷ୍ଟ ଆଣିଲ ଆଣିବା ହେରେ ଥୋଇ ଦେଇକି ପଳେଇ ସିଧା ରୁହେ ଜଣା ପଡି ଯାଉଛି ମାନେ ରାସ୍ତାଟା ମୁଁ ଷ୍ଟାର୍ଟିଂ ରୁ ହେଇଠୁ ଜାଣିଲି ଭାଇ ତୁ ବଡ ଟଷ୍ଟ ଆମ ଦଦା ସିଆଡ଼େ ଆମେ ସୁଜିକି ଧରିକି ଆସୁଛନ୍ତି ପୁରା କିଛି ପିଆ ପିଇ କିଛି କରିନାହାନ୍ତି ସେ ଆସୁଛନ୍ତି ହଁ କେତେ ରାତି ହବ ଯାହା 12ଟା 12:30 ରାତି ହବ 100% ଆସିଲା ବେଳକୁ ଯିଏ କଣ କରିଛନ୍ତି ଆଗରେ ନୁହଁ ମାନେ ତଳେ ତଳେ ଗୋଡ଼ ଲାଗିବନି ସେ ପବନ ସେ ସେମିତି ଚାଲି ଚାଲି ଯାଉଛନ୍ତି ଆମ ଦଦା ହର୍ଣ୍ଣ ମାରୁଛନ୍ତି ରାତିରେ ଏତେ ରାତି କିଏ ଯାଉଛ ଏତେ ରାତିରେ କିଏ ଯାଉଛ କୁଆ ଯାଉଛ କିଛି ନାହିଁ ସାବୁ ନାହିଁ କିଛି ନାହିଁ ତାର ସେ ଚାଲିଛି ମୋ ଦଦା ଆମେ ସେମିତି ହେଲେ ଆମେ ଗୋଟେ ଜିନିଷଟେ ଦେବଦେବୀ ଦେଖି ହାରିବା ନଜର ପଇଲେ ସମସ୍ତେ ଭାଗ୍ୟରେ ନାହିଁ ଆମ କଥା ଯେମିତି ଆସୁଛନ୍ତି ଯେତେବେଳେ ତାଙ୍କ ଗାଡି କି ସେଇ ଲେଡିସଟାର ପୁରା ସାମ୍ନା ସାମ୍ନା ହେଇଯାଇଛନ୍ତି ଏମିତି ପକେଇଲା ଧକ୍କା ଯେ ଏକା ଥରେ ଭାଇ ଗୋଟେ ବର ଅଛି ଆମର ନଦୀ ତଳକୁ ଗାଡି ଇଏ ଦଦା ସେ ପଡିଛନ୍ତି ପଡିକିରି ସେଠୁ
ଯାହାହେଲେ ବି ଟିକେ ଛାନିଆ ଲାଗେ ଡର ଲାଗେ ଯେମିତି ହଉନା କାଇଁ। କେତେ କଲେ କେହି ନା ରାତି ବାରଟାରେ କି ବାହାରି କି କୋଉ ଲୋକ କି ଫାସି ଗୁଡ଼ା ଗାଁ ଲୋକ ଇଆଡ଼େ ରହିବେ ପୁଣି ଗୋଟେ ଲେଡିଜ ଏତେ ଜୋରେ ମାରିଦେବ ତମେ ଘୋଡ଼ା ତଳେ ଗଳି ପଡ଼ିବ ନା। ସିଧା ଦଦା ପଇଲେ ତଳେ ହୁଁ ଉଠେଇକିରି ଗାଡ଼ିଟାକୁ ବଡ଼ ଭିଡ଼ି ଘୁଷାଡ଼ି ଗାଡ଼ିଟାକୁ ରୋଡ଼କୁ ଉଠେଇଛନ୍ତି। ହୁଁ ଏବେ ସିନା ପିଛୁ ଗଲେ ନା ତାପରେ ମାଟି ମାଟି ଆଗୁଥିଲା ହଁ ମୁଁ ଜାଣିଛି। ସେଠି ଭିଡ଼ିକି ଉଠେଇଲେ ଉଠେଇକିରି ଗାଡ଼ି ଧରିକି ଦୁଆରକୁ ପଳେଇ ଆସିଲେ ଗାଡ଼ି ରଖିଦେଇକିରି ଘର ବସିଲେ ହୁଁ ଖାଲି ବାଡ଼ିଆ ପିଟା ଚୁଟି ଘୋଷାଡ଼ିକି ଇଏ ସିଏ କିନ୍ତୁ ତୁଣ୍ଡ ବାହାରୁଥାଏ ଲେଡିଜ ତମେ ତ ତା ଝିଅରେ କିନ୍ତୁ ରହିଯାଇଛି ଆଉ। ସାତ ଏଠୁ ଆମର ଜଣେ ଅଛନ୍ତି ଆମ ଏଇ ଦିଦି ଜଣେ ହେବ ଆମର ପୁଣି ମିନିଟ୍ ଜାଣିଛନ୍ତି ଝଡ଼ା ଫୁଙ୍କା କରିବାର ଟିକେ ଆଇତ ଟିକେ ହେଲା କହିଲା ମୁଁ ଯିବିନି ମୁଁ ରହିବି ମୁଁ ଯିବିନି ଜାଣିଛନ୍ତି ଆମ ଓଡ଼ିଶାର ଦିଦି ଜଣେ ପୁରା ହଟେଡ଼ ଭଳିଆ ଲାଗୁଛି ରୋଡ଼ଟା। ଝଡ଼ା ଫୁଙ୍କା କରିକି ଔଷଧ ବନ୍ଧ କରିକି କରିକି ଚାଲି ଯାଇଛି ଏଇଟା ହେଉଛି କରିବି ଏଇଟା ତ ସୁଖେ ନାଇଁ ହରିପୁର ରୋଡଟା ଯୋଉଠି ମୁଁ ଯଦି ଦେଖୁଥିଲି ହଁ ବୋଇ ଦେଖିଛି ଯୋଉ ଆସିଲି ବାଟରେ। ଆଉ ଏଇ ଜାଗାଟା ଡାହାଣୀ ତୋଟା ନା ଡାହାଣୀ ତୋଟା ହୁଁ ତୋଟାଟା ସେ କହିଛି ଏଠି ଡାହାଣ ତୋଟା ଆଉ ଆଉ ଏଇଟା ଏଠି ରହି ଦେବି ଏଠି କିନ୍ତୁ ଦେବୀ ଆସନ୍ତି। ଦେବୀ ବାହାରୁନି ସେପଟେ ହେଲେ